Namaskar. This is our culture. Oh, yeah. Show myself, John Watson. Oh, yes, I have WhatsApp. No. I am John Watson. କାହାର son? Watson. Oh, ବାପାଙ୍କୁ ଡାକି ଦେଲନି? What do you tell? You go and your ବାପାକୁ ଡାକି ଆଣ. What you tell? I don't understand your language. What's? Hi. Nice to meet you. Yes, meeting nice. Oh, yeah. Your English is very, very weak. Weak ହେଇଗଲାଣି ମୋ ଇଂଲିଶରେ. No, not weak. ମୋର ତ ବହିରେ ବି ଉଇ ଲାଗି ଯାଇଥିଲା ଇଂଲିଶ ବହିରେ. ଆଉ ଇଏ କ'ଣ ଇଂଲିଶରେ ଉଇ? Okay, please. Okay. Go. We go and final my deal. Yes. Okay. Please come. ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ଏତେ ଦିନ ହେଲା ତତେ ମୋ ପାଖରେ ରଖିଛି। ଆଜି କି ତୁ ତତେ ବିକ୍ରି କରି ମୁଁ କୋଟି କୋଟି ଟଙ୍କାର ମାଲିକ ହେଇଛି। ଦେ ମୋ ଧନକୁ ଟିକେ ମତେ ଦେ। ମୁଁ ଆଜି ମନ ଭରି ଦେଖିନି ମୋ ଧନ ଏତେ ଦିନ ହେଲା ମୋ ପାଖରେ ଥିଲା। ଆଜି କିନ୍ତୁ ମତେ ଛାଡ଼ି ଦୂରେଇ ଯିବ। Hi, hello, hi. Oh, yeah. Okay. This is man. Oh. This is man. Loco is man loco. Man loco. Hi. Sorry. I'm so sorry. This is ମୁଁ ତମକୁ ବି ତାକୁ ପଛରେ ପଡ଼ିକି ମୁଁ ତମକୁ ବି ଇଂଲିଶ କହିବାକୁ ଚେଷ୍ଟା କଲିଣି। ହେ ଭଗବାନ। ହଉ ତମେ କ'ଣ କଥା ହଉଛ? ଆମେ Yeah. ଇଏ କହୁଛନ୍ତି you are so beautiful, so handsome, so କଦର୍ଯ୍ୟ. Oh, wait. What you tell? କଦର୍ଯ୍ୟ ଅର୍ଥ so Yeah. beautiful. I know. ନାଇଁ ସେ ମିଛ କହିଲା। କଦର୍ଯ୍ୟ ମାନେ ବହୁତ ଖରାପ ଲୋକ। मतलब ये ସେ କ'ଣ କହୁଛନ୍ତି ସେ? you are a खराब लोग खराब meaning you खराब धूप जो sun टाइ sun. Oh yeah, your son's name is Tai. अरे no you ये actually ମୁଁ ବାହା ହେଇନି. I am not unmarried. Just hook up okay. Son. ଏପଟକୁ ଆ। टॉपिक Yes. टॉपिक को घुस जाएंगे. Yes, please show me this coin. ये କ'ଣ କହୁଛି? ए धଳा ପାତି ମାଙ୍କଡା ମୁହା କହୁଛି ସେ ଯୋଉ କଏନ୍ ଟା ନବାକୁ ଅଛି ସେ ଦେଇ ଦେଲେ ତାକୁ ସେ ନେଇକି ପଳଉ. ରୁହ ସେଟା ବହୁତ ନୁଙ୍ଗୁରା ଅଛି. ଗୁଡ଼ାଟା ଆଉ अरे थाऊ ये इंग्लैंड को से साउथ अफ्रीका मिसी गले बढ़िया हबो. तांको छुआटा हबो मेड इन जापान. ମୋ ଆସିଷ୍ଟାଣ୍ଟ କୁ କ'ଣ ଏମିତି କଥାବାର୍ତ୍ତା କରୁଛ? Please, ମୋତେ ଟିକେ ସେ coin ଦେଖାଅ. ये हनुमान ପଇସା Oh, it's human coin. या ह्यूमन नॉट ह्यूमन. जो पाकिस्तान सलमान खान शाहरुख खान नो हनुमान आवर गॉड. Hanuman. coin ଟି କେମିତି କାମ କରୁଛି? ଏଟା କଣ କାମ ରେ यार? ଇଏ ପାଖରେ ଯିଏ ରଖିବନି ତା ଚୁଟି କଟିବନି. हाँ दिस इज हनुमान कॉइन. आकु जदि तुम पाखे रखिब देन योर हेयर नॉट कटिंग माने बार्बर look your hair घसिंग but not cutting. look this. अगर इसको जो हैंड है दे दिया तो हमारा हेयर कचम करके टकला कर दिया.
ଏଇଟା ଗୋଟେ ବୁଢ଼ାଟା ବଜାତି ତୁ କାହିଁ ସେମିତି ହଉଛୁ ପଚାରିବ କ'ଣ କହୁଛି ସେ ଲୋକଟା? ସେ କହୁଛି ବଜାତ ନାଇଁ କିନା ସେକେଣ୍ଡ କାମ କ'ଣ ଆର? ଚାଉଳ ଟାଣିବ ଚାଉଳ ଟାଣିବ? ହଁ ଦେ ଚାଉଳ ଅଛି ଅଛି ହାଏ ଇଏ ମଝିରେ ମଝିରେ ସେପଟେ ସିଗ୍ନାଲ କାହିଁକି ଭିଡୁଛି? ତୁ ଟିକେ ଏଡା ବଡ ଡେଙ୍ଗି ଝିଅଟାକୁ ରଖିଛୁ ତାର ଆଣ୍ଟିନା ଏତେ ପାୱାରଫୁଲ ଏପଟୁ ଖାଲି ସିଗ୍ନାଲ ଧରିବ କୁହନି ଏଟା ବାସ୍ନା ଚାଉଳ କି? ହଁ ଆଉ କିଲୋ କେତେ ପଡୁଥିବ? ହଁ 40 ଟଙ୍କା ପିଠା ପିଠା ଭଲ ହବ? ହଁ ପିଠା ଇଟିଲି ଭଲ ହବ ଇଏ ଭଲ ଜାଣେ ଇଟିଲି କରିବା ଜାଣେ ହଁ ଏ ମାଙ୍କଡା ମୁହଁକୁ ପିଠା ଦିଟା ଖୁଆଇ ଦେଇକି ବିଦା କରିଦେଲା ଚାଉଳ ଦିସ୍ This is called rice, not chawal. ରାଇସ୍ Yes. ହନୁମାନ କଏନ୍ ଏସେ କରିକି ଡିଚିଂ ଯଦି ତମେ ଏମିତି କରିକି ତମ ଆମେରିକା ସାରା ଖେଳ ଦେଖେଇବ ପ୍ରତିଦିନ 20 ଟଙ୍କା 30 ଟଙ୍କା ଲେଖା କଲେକ୍ସନ କରିକି 200 ଟଙ୍କା 500 ଟଙ୍କା କଲେକ୍ସନ ହବ ବୁଝିପାରୁଛ? English language is very. ଏ ଶଳା ରୁମ ଛେଲା କୁକୁର କିଛି ଇଂଲିଶ ବୁଝିପାରୁନି କହିବ ଆରେ ଭାଗୁଡା No, I am John Watson. ଦେଖ କଣ କହୁଛି ତାକୁ ସିଏ? ଭାଗୁଡା ତାକୁ ଶୋଧୁଛି ସିଏ ମତେ କହୁଛି ନୋ ଆଇ ଆମ୍ ହ୍ୱାଟ୍ସଆପ୍ ଫେସବୁକ୍ I am John Watson. ହଁ ଜନ୍ ହ୍ୱାଟ୍ସଆପ୍ ହ୍ୱାଟ୍ସଆପ୍ ହଁ ସେ ଯାହା ବି ହଉ ଏଇଟା ନେଇଯାଅ ମ କ'ଣ ଆଉ ଏତେ ଦେଖା ଚାହାଁ କରୁଛ ତମ ପାଖରେ ରଖ। ମାରିଦେଲା ଆଉ ଗୋଟେ କ'ଣ ବଡ଼ କାମ କରୁଛି କହବେ ତ ପଇସା ବେପାର ହବ ମନେ ପକେଇ ଟିକେ ଇଏ ଭାବୁଛି ନା ଏଠି ହଳ କରୁଛି ମନେ ପଡ଼ିଲା ହଁ ମନେ ପଡ଼ିଲା ପଡ଼ିଗଲା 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 କ'ଣ ପଡ଼ିଗଲା ଆକୁ ଯିଏ ପକେଟରେ ରଖିବ ତାକୁ ବନ୍ଧୁକ ମାଇଲେ ବନ୍ଧୁକ ପଶିବନି this coin our hand and in here your gun nickling then discount no what yeah here in your hand I am discount Oh, ମରିଯିବ I know. I try. କଣ କହୁଛୁ ଟାଏ କୋଉଠୁ ଆଣିଆ କଣ କହୁଛି ଯେ ଏ ଧଳା ରୁମ ଛେଲା କୁକୁର କହୁଛି ଏଇଟାକୁ ଟ୍ରାଏ କରିବ ଘରେ ବନ୍ଧୁକ ଅଛି କିରେ ନାଇଁ ମୋ ପାଖରେ ନାହିଁ ସେ କଣ କରିବା କଥା କରୁ I try. ଏଇଟା କାମ ଦିଏ ଟି I try. ଜାଣିନୁ ତୁ ଧ ମୁଁ କାହିଁ ଡରିବି ନାଇଁ ତୁ ଡରିବୁନି ତୁ ଧ ଆରେ ତମମାନଙ୍କୁ ଧରିବା ପାଇଁ ମୁଁ ଏ ବେଶ କରିକି ଆସିଥିଲି। ଇଏ କ'ଣ ଓଡ଼ିଆ କହିଲେଣି ଏକ ଓଡ଼ିଆ କହୁଛି କଣ ମୁଁ ହଉଛି ସିଦ୍ଧାର୍ଥ ମିଶ୍ର। ମିଶ୍ରକୁ ନମସ୍କାର IPS। ତମମାନଙ୍କୁ ଧରିବା ପାଇଁ ଏ ର୍ୟାକେଟକୁ ଧରିବା ପାଇଁ ମୋତେ ଉପରୁ ପ୍ରେସର ହେଇଥିଲା। ଏ ଆଜ୍ଞା ମୁଁ କିଛି କରିନି ଚୁପ୍ ଏକଦମ ଚୁପ୍। ତମମାନଙ୍କୁ ଧରିବା ପାଇଁ ଉପରୁ ପ୍ରେସର ହେଇଥିଲା। ସେ ଯୋଉ କଏନ୍ଟା କାହାର ଥିଲା ସାର୍ କାହାର ଥିଲା? ୟାର ଥିଲା ଓକେ। କଏନ୍ ନେବାକୁ କିଏ ଆସିଥିଲା ଆପଣ ତ ଆପଣ ନେବା ଲୋକ ସିଏ ଦେବା ଲୋକ ଆପଣ ବୁଝାବୁଝି ହୁଅନ୍ତୁ ମୁଁ ଚାଲି ସବୁ ନାଟର ଗୋବର୍ଦ୍ଧନ ହେଲ ତୁ ସେଇ ସ୍ମଗଲର। ସେଇ ତୋରି ଭଳିଆ ଲୋକକୁ ଆଗେ ମୁଁ ଖୋଜୁଥିଲି। ସେଇ କାହିଁକି ସାର୍ ସାର୍ ତମେ 2 ଜଣ ଯାକ ମିଶିକରି ହନୁମାନ ଟଙ୍କାକୁ ଚାଳନ କରୁଥିଲ। ସାର୍ ମୁଁ କିଛି ନୁହଁ ମତେ ଏଇ ସବୁ କହିଛି ହଇରେ ଏ ସୁନା ଚେନ୍ଟି ଯୋଉ ପକେଇଛୁ ଏଇ ହନୁମାନ ଟଙ୍କା ବିକି ପକେଇଛୁ ନାଇଁ? ସାର୍ ମୁଁ ସ୍ମଗଲର ଅନ୍ଧବିଶ୍ୱାସ ଖେଳୁଛ। ଚୁପ୍ ସାର୍ ଚୁପ୍। ସାର୍ ଗୋଟେ କଥା କହିବି ମିସ୍ କୁଇନି ଏ 2 ଜଣଙ୍କୁ ଧର। ବହୁତ ଦିନ ତଳେ ତମ ପଛରେ ତାକୁ ମୁଁ ଲଗେଇଥିଲି। ଇନ୍ସପେକ୍ଟର କୁଇନି ଧର ତାକୁ ଇଏ ମୋ କୁଇନ୍ ନୁହଁ ତୁ ମୋ କୁଇନ୍ ନୁହଁ ହାରି ନ ଚାଲ। ଆରାଧନା ଅଗରବତୀ କିଣି ରୂପା କଏନ୍ସ ଗୋଟେ ରୟାଲ ଇଣ୍ଡିଆନ୍ ଇଲେକ୍ଟ୍ରିକ୍ ଭେହିକିଲ୍ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା।